लागुथिबो ए कोनोसी पडियार दृश्य किंतु आपणक नजर धोका खाउची एहा हेउची अधा निर्मित ड्रेन रो दृश्य एथर भावंतु केमिति जल निष्कासन हेउथिबो आउ केमिति काम हेउथिबो आउ ए सब चित्र हेउची जगतसिंहपुर पौर परिषद अंचल रो दृश्य वर्षा दिन आसिले पानी रे बुडीबो 21 गोटी वार्ड केउठी ड्रेन निर्माण होइनाही आउ केउठी अधा गढा होइ पडि रहिचि त आउ किछि वार्ड रे निर्माण होइथिबा ड्रेन पोती होइ गलानी जहाँ वार्डवासी कुहंती वर्षा दिन आसिले वार्ड रे आंठुए पानी जमि रुहे जहाद्वारा आमे विभिन्न प्रकार समस्यार सम्मुखीन हेउ बारंबार समस्या विषय रे पौर अधिकारी को अभियोग कले मध्य समस्यार समाधान होइ पारो नाही आगको वर्षा दिन थिबारु ड्रेन गुड़िक मरामति होइ पाला नाही किंबा सफा मध्य होइ पारिला नाही असुविधा कोन ड्रेन टा टिक क्लियर होबा दरकार रास्ताटा होबा दरकार बहुत लोक हैरान होउछन्ती आमे बारी पटे जिबा आसिया करछन्ती धान आनी पारु नाहांती ତାପରେ ମୁଗ ଫୁଗ ଯାହା ହେଲେ ରାସ୍ତା କାଦୁଅ ହେଇଯାଉଛି ଅସୁବିଧା ହେଉଛି ଲୋକ ଯିବା ପାଇଁ ନା ସେଟା ଆମର କ୍ଲିଅର ଟିକେ ଦରକାର ଡ୍ରେନ୍ଟା ଲାଷ୍ଟ ଯାଏ ଯାଉ ସଡ଼ା ପଚା ପାଣି ଆମରି ଘର ଦୁଆର ମୁହଁରେ ଆସି ସବୁଯାକ ହେଉଛି ଆମ ହଇରାଣ ହେଉଛୁ ଏଠି ବର୍ଷା ଦିନ ହେଲେ ଆପଣ ଘରୁ ପାଣି ଆସୁଛି ବର୍ଷା ହେଲେ ଟୋଟାଲି ଏଗୁଡ଼ା ସବୁ ବୁଡ଼ି ଯାଉଛି ପାଣି ପୁରା ଟୋଟାଲି ଡ୍ରେନ୍ଟା ଲାଷ୍ଟ ଯାଏ ହେବା ଦରକାର ଆଉ ରାସ୍ତାଟା କ୍ଲିଅର ହେଇଗଲେ ଲୋକ ଟିକେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା ଅସୁବିଧା କ'ଣ ନାଳ ନର୍ଦ୍ଦମା ଏମିତି ଅପରିଷ୍କାର ହେଇ ପଡ଼ିଛି ଆଉ ବର୍ଷା ଦିନ ହେଲେ ଘରଦୁଆର ଯାଇ ପାଣି ପଶିଲା ଆଉ ସଫାସଫି କରୁନାହାନ୍ତି ପାଣି ଆସିଲେ ଯାଇ ସଫା କରୁଛନ୍ତି କେମିତି କ'ଣ ଚଳୁଛନ୍ତି କ'ଣ କେମିତି ଚଳିବୁ କଷ୍ଟ ହେଉଛି ଚଳିବା ପାଇଁ ଆଉ ଅସୁବିଧା କ'ଣ ଏ ନାଳ ସଫେଇ କିଛି ହେଉନି ଯେଉଁ ଆବର୍ଜନା ହେଉଛି ସମସ୍ତେ କହୁଛନ୍ତି ହଁ ସଫେଇ ସଫେଇ ହେବ ତାପରେ ଏ ଯେଉଁ ଡ୍ରେନ୍ ଯେଉଁ କରିବାକୁ କହିଥିଲେ ପାଚେରୀ ଉଠିବା ପାଇଁ ତା ପାଇଁ କିଛି ବ୍ୟବସ୍ଥା ନାହିଁ ତାପରେ ଏଠି ଆମର ଗୋଟେ ଅଳିଆ ଆବର୍ଜନା ପଡ଼େ ତା ପାଇଁ ଟାଙ୍କି ନାହିଁ କିଛି ଗୋଟେ କ'ଣ ରୋଡ୍ କି ଭଲ ମନ୍ଦ ହେଲା କି ପାଇପ୍ ଖରାପ ହେଲା କି ସଜାଡ଼ି ନାହିଁ ଏହି ପ୍ରଶାସନ ଏଇଭଳିଆ କାମ କରୁଛନ୍ତି ଆଉ ଏହି ସମସ୍ୟା ବିଷୟରେ ପୌର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ପୌର ନିର୍ବାଚନ ସମୟରେ ୱାର୍ଡ ବୁଲିବା ବେଳେ ସମସ୍ୟା ବିଷୟରେ ଅବଗତ ଥିଲେ ବିଜୟ ଲାଭ କଲାପରେ ଏହି ସମସ୍ୟା ପ୍ରତି ପ୍ରାଥମିକତା ଦେଇ କିଛି ୱାର୍ଡରେ ଡ୍ରେନ୍ ସମସ୍ୟା ସୁଧାରିବା ସହ ଆଉ କିଛି ଡ୍ରେନ୍ କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି କେବଳ ଏହି ଡ୍ରେନ୍ ସମସ୍ୟାଟି ଦୀର୍ଘ ବର୍ଷ ଧରି ଲାଗି ରହିଥିବାରୁ ସହରାଞ୍ଚଳବାସୀ ବର୍ଷା ଦିନରେ ଜଳବନ୍ଦୀ ଘେରରେ ରହି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଡ୍ରେନେଜ୍ ସମସ୍ୟା ଥିଲା ମୁଁ ନିଜେ ଅଙ୍ଗ ନିଭେଇଥିଲି ଯେଉଁ ସମସ୍ୟା ଜାଣିଥିଲି ଭୋଟ୍ ବେଳେ ଯାଇକି ବୁଲିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବେଳେ ସେ ଯେଉଁ ସମସ୍ୟା ସମାଧାନ କରିବି ବୋଲି ଯେଉଁ ପ୍ରତିଶ୍ରୁତି ଥିଲି ବର୍ତ୍ତମାନ ମୁଁ ସମାଧାନ କରିବା ପାଇଁ ପୁରା ଜୋର୍ସୋର୍ କାମ ଚାଲିଛି ସବୁ ଜୋନ୍ ହିସାବରେ ଜୋନ୍ ହେଇକିନା ଆମର କାମ ଆରମ୍ଭ ହୋଇଗଲାଣି ଆଉ ବହୁତ ଜାଗା ଡ୍ରେନ୍ ବି ସଫା ହୋଇଗଲାଣି ଯେଉଁ ମୁକୁଳ ଜୋନ୍ ଡ୍ରେନ୍ ସବୁ ଅଛି ତାକୁ ଯେମିତି ସ୍ଲାବ୍ ପକାଇ ଘୋଡ଼ା ଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ରୋଡ୍ ସ୍ଲିପିଂଠୁ ଆରମ୍ଭ କରି ଡ୍ରେନେଜ୍ଠୁ ଆରମ୍ଭ କରିକି ସବୁ ପ୍ରକାର କାମ ଚାଲିଛି ଆଉ ଭଲ ଭାବେ କାମ ହେଉଛି ଆଉ ମ୍ୟାକ୍ସିମମ୍ ୱାର୍ଡ଼ରେ 21 ୱାର୍ଡ଼ ଭିତରୁ ପ୍ରାୟ 10-15 ୱାର୍ଡ଼ର କାମ ସରିଗଲାଣି ଆଉ ଯାହା ଅଛି ବର୍ଷା ଦିନ ଆଗରୁ ଆମେ କମ୍ପ୍ଲିଟ୍ କରିଦେବୁ ସରିଯିବ ଆମର ଆଉ ନୂଆ ଡ୍ରେନ୍ ଯାହା ସବୁ ଅଛି ଲୋକମାନଙ୍କ ସମସ୍ୟା ନୂଆ ଡ୍ରେନ୍ ପାଇଁ ଯେଉଁ ଲୋକମାନେ ଦେଇଛନ୍ତି ସବୁ ପ୍ରସ୍ତାବ ତାହା ମଧ୍ୟ ଶୀଘ୍ର ଆମେ କାମ କରିବୁ ବର୍ତ୍ତମାନ ଆମର କାଉନସିଲ୍ରେ ମଧ୍ୟ ଗୋଟେ ଇମର୍ଜେନ୍ସି ମିଟିଂ ହେଇଛି ସେଥିରେ ମଧ୍ୟ ଫାଇନାଲ୍ କରାହେଇଛି ଯେ ବର୍ତ୍ତମାନ ଯେତେ ସବୁ ଆମର ଅଛି ଡ୍ରେନ୍ର ସବୁ ଅସୁବିଧା ତାକୁ ସବୁ ବର୍ତ୍ତମାନ ଇମର୍ଜେନ୍ସିରେ ଟେକଅପ୍ କରାହେଉଛି ଆଉ ସଫେଇ କାମ ଜାରି ରହିଛି ବର୍ତ୍ତମାନ ମଧ୍ୟ ଆମେ JCB ଆଉ ଟ୍ରାକ୍ଟର ମଧ୍ୟ ଡେପ୍ଲୟ କରିବା ପାଇଁ ମଧ୍ୟ ଆଗେଇଛୁ ଆଉ ଅତିଶୀଘ୍ର ଡ୍ରେନେଜ୍ର ସମସ୍ୟାକୁ ସମାଧାନ କରାଯାଉଛି ଦୀର୍ଘ ବର୍ଷ ଧରି ପୌର ପରିଷଦରେ ବହୁ ଅଧ୍ୟକ୍ଷ ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି ହେଲେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ତେବେ ଏହି ଡ୍ରେନ୍ ସମସ୍ୟାର କେବେ ସମାଧାନ ହେଉଛି ତାକୁ ଅପେକ୍ଷା ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ତାପସ ଦାସ ଅର୍ଗସ୍ ନ୍ୟୁଜ୍